ଏକୀକରଣ ବିରୁଦ୍ଧରେ ଆଜି ଏଆଇଟିୟୁସି ରାଜ୍ୟସ୍ତରୀୟ ବିକ୍ଷୋଭ କରୁଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଘରୋଇକରଣ ନୀତି ନେଇଛନ୍ତି, ନାଇଁ ଓଡ଼ିଶାର ସମାନ୍ୟ ଗୋଟା କଥା ହେଉଛି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳଠୁ ଧରି ଆଗରୁ ଯେଉଁ ପାରାଦ୍ୱୀପ ବନ୍ଦର ଆମର ଗୋଟା ଅଛି, ଭାରତର ଓଡ଼ିଶାର ଗୌରବ୍ୟ, ତାକୁ ବି ବିକିବାକୁ ଯାଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ, ତାକୁ ବି ବିକିବାକୁ ଯାଉଛନ୍ତି। କେନ୍ଦ୍ର ମୋଦୀ ସରକାର କରୁଣା ବାହାନରେ ଯାହା ଅଛି ଜାତୀୟ ସମ୍ପତ୍ତି ପ୍ରାଇଭେଟ ହାତରେ ଟେକିଦେବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ପୁଞ୍ଜିପତିମାନଙ୍କୁ ବିକିଦେବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ତା ବିରୁଦ୍ଧରେ ଏଆଇଟିୟୁସି ରାଜତ୍ୱ ବୋଲେଇଛି, ବିକ୍ଷୋଭ କରୁଛି। ଆ ବିରୁଦ୍ଧରେ କେନ୍ଦ୍ର ସରକାରକୁ ଜବାବ ଦେବାକୁ ପଡ଼ିବ, କାହିଁ ଘରୋଇକରଣ ନିଆହେଉଛି, ଆଜିକାଲି ଘରୋଇକରଣ ଯେଉଁଭଳି ଭାବରେ ଚାଲିଛି ତା ବିରୁଦ୍ଧରେ ଏଆଇଟିୟୁସି ରାସ୍ତା ବୋଲେଇଛି, ବିକ୍ଷୋଭ କରୁଛି। ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେବ, ଆ ବିରୁଦ୍ଧରେ ଯଦି କେନ୍ଦ୍ର ସରକାର ଘରୋଇକରଣ ବନ୍ଦ ନ କରନ୍ତି ଆଗାମୀ ଦିନରେ ଏଆଇଟିୟୁସି ରାଜରାସ୍ତା ଓହ୍ଲାଇଯିବ ଏବଂ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବ। ଓଡ଼ିଶାରେ ବି ଯେଉଁ ସରକାର ଅଛି ତାର ବି ଦାୟିତ୍ୱ ଅଛି, ଯେହେତୁ ବିଜୁଙ୍କ ନାଁରେ ଏୟାରପୋର୍ଟ ଅଛି, ପାରାଦ୍ୱୀପ ବନ୍ଦର ଅଛି, ସେ ବି ସୁରକ୍ଷା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ଦରକାର ଅଛି। ଆମେ ଆଜି ଏଆଇଟିୟୁସି ତରଫରୁ ଏ ଓଡ଼ିଶା ସରକାରକୁ ଅପିଲ କରୁଛୁ, ତୁରନ୍ତ ସମ୍ମାନ ଦୃଷ୍ଟିରୁ ବିଜୁଙ୍କ ନାଁରେ ଯେଉଁ ପାରାଦ୍ୱୀପ ବନ୍ଦର ଅଛି ରକ୍ଷା କରିବା ପାଇଁ ଆପଣମାନେ ବି ଏକାଠି ହୁଅନ୍ତୁ, କେନ୍ଦ୍ର ସରକାର ବିରୁଦ୍ଧରେ ଜବାବ ଦିଅନ୍ତୁ। ଇନକ୍ଲେଭ ଜିନ୍ଦାବାଦ। ଅଶୋକ କୁମାର ଦାସ, ରାଜ୍ୟ ସଭାପତି, ଏଆଇଟିୟୁସି। ଆଜି ଆମେ ଏ ଯେଉଁ ବିକ୍ଷୋଭ କରୁଛୁ ମୋଦି ସରକାର ଯେଉଁ ମୁଦ୍ରୀକରଣ ନୀତି କରୁଛନ୍ତି ତାର ବିରୁଦ୍ଧରେ ଆମର ଏଇ ଯେଉଁ ଆନ୍ଦୋଳନ। ମୁଦ୍ରୀକରଣ କହିଲେ ଯାହା ସମ୍ପତ୍ତି ଅଛି ଦେଶର, ସେ ସବୁ ସମ୍ପତ୍ତିକୁ ବିକିଦେବାକୁ ଯେଉଁ ଉଦ୍ୟମ ହେଉଛି ତାର ବିରୁଦ୍ଧରେ ଆମେ, ଏବଂ ବିଶେଷ କରି ଓଡ଼ିଶା ଯାହା ଆମର ଗର୍ବ ଏବଂ ଗୌରବ, ପାରାଦ୍ୱୀପ ବନ୍ଦରକୁ ବିକିଦେବା ଉଦ୍ୟମ ହେଉଛି। ଏବଂ ଦୁଃଖର କଥା ହେଉଛି, ଯାହାଙ୍କ ନାଁରେ ଗୋଟେ ଦଳ ଚାଲିଛି 20 ବର୍ଷରୁ ଉର୍ଦ୍ଧ ଧରିକି ସେମାନେ ଶାସନ କରୁଛନ୍ତି, ସେଇ ବନ୍ଦରକୁ ବିକିଦେଇ ବିଜୁ ପଟ୍ଟନାୟକ ନାଁକୁ ତଳିତଳାନ୍ତ କରି ସେମାନେ ଆଜି ତାକୁ ପ୍ରାଇଭେଟ କମ୍ପାନୀକୁ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଓଡ଼ିଶା ସରକାର ମଧ୍ୟ ତାଙ୍କର ମତ ରଖନ୍ତୁ, ବିଜୁ ପଟ୍ଟନାୟକ ବନ୍ଦର ହେଉ କି ଏୟାରପୋର୍ଟ ହେଉ କି ପାରାଦ୍ୱୀପ ବନ୍ଦ ହେଉ, କୌଣସି ବନ୍ଦ କିମ୍ବା ସରକାରୀ ସମ୍ପତ୍ତି ଆମେ ଘରୋଇକରଣ ହେବାକୁ ଚାହୁଁନାହିଁ। ଓଡ଼ିଶା ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ।